ପ୍ରିୟ ବନ୍ଧୁଗଣ, ଷ୍ଟାର ଏକ୍ସଲେନ୍ସରେ ପଢ଼ୁଥିବା ସମସ୍ତ ଅଭିଭାବକ ବୃନ୍ଦ, ଛାତ୍ରଛାତ୍ରୀ ବୃନ୍ଦ ମାନଙ୍କୁ ମୋର ଏକାନ୍ତ ଆଜି ଗୁରୁ ଦିବସ ଏକାନ୍ତ ଅନୁରୋଧ। ଆଜକୁ 4 ମାସ ହେବ ମୁଁ ସେ ଷ୍ଟାର ଏକ୍ସଲେନ୍ସରେ ଜଏନ୍ କରିଥିଲି ବିଜ୍ଞାନ ଗଣିତ ଶିକ୍ଷକ ହିସାବରେ, ଏବଂ ମୋର ତିକ୍ତ ଅଭିଜ୍ଞତା ଯୋଗୁଁ ଆଜି ମୁଁ ଭୀଷଣ ଅନୁତପ୍ତ। ମୋର ଆତ୍ମୀୟ ସ୍ୱଜନ, ମୋର ବନ୍ଧୁବାନ୍ଧବ, ମୋର ହିତୈଷୀ, ବିଭିନ୍ନ ରାଜନୈତିକ ଦଳର ପ୍ରତିଷ୍ଠିତ ଭଦ୍ରବ୍ୟକ୍ତିମାନେ ବାରମ୍ବାର ମୋତେ ବାରଣ କରିବା ସତ୍ତ୍ୱେ ମୁଁ କାହା କଥାକୁ ନ ଶୁଣିକିରି ଏହି ଅନୁଷ୍ଠାନରେ ମୋର କାର୍ଯ୍ୟଧାରା ଜାରି ରଖିଥିଲି। କିନ୍ତୁ ଆଜି ମୁଁ ଅନୁତପ୍ତ ସେମାନେ କଥା ନ ଶୁଣି, କାରଣ ଏ ଅନୁଷ୍ଠାନ ମାଲିକ ଏକ ଅପରାଧ ପୃଷ୍ଠଭୂମି ଭିତ୍ତିକ ଏକ ଜଘନ୍ୟ ବ୍ୟକ୍ତିବିଶେଷ ଅଟନ୍ତି। ନିକଟରେ ପୋକ୍ସୋ ଆକ୍ଟରେ ଗିରଫ ହୋଇଥିବା ଏବଂ 1.5 ମାସରୁ ଉର୍ଦ୍ଧ୍ୱ କାଳ ଜେଲରେ କାଟିଥିବା ଏହି ଅପରାଧୀ ଷ୍ଟାର ମାଲିକ ଜେଲରୁ ଜାମିନ ମୁକୁଳି ତାଙ୍କର କୌଣସି ପରିବର୍ତ୍ତନ ହୋଇନାହିଁ, ମାନସିକ ସ୍ତରରେ କୌଣସି ପରିବର୍ତ୍ତନ ହୋଇନାହିଁ, ବରଂ ତାଙ୍କର ଜଘନ୍ୟ କାର୍ଯ୍ୟକଳାପ ଏବେ ଆହୁରି ଅଧିକରୁ ଅଧିକ ଚାଲୁ ରଖିଛନ୍ତି। ବର୍ତ୍ତମାନ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ଭବିଷ୍ୟତ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଅଛି। ଏହି କଥାକୁ ବିଚାର କରି, ଚିନ୍ତା କରି, ପିଲାଙ୍କ ଭବିଷ୍ୟତ ଦୃଷ୍ଟି ରଖି ସମସ୍ତ ମୁରବୀ ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ଆମେ ସିଦ୍ଧି ବିନାୟକ କୋଚିଂ ସେଣ୍ଟର ଖୋଲିଛୁ ଆପଣ କଲେଜ ରୋଡ଼ରେ। ସବୁ ଗାର୍ଡ଼ିଆନମାନଙ୍କୁ, ସବୁ ମୁରବୀମାନଙ୍କୁ ଅନୁରୋଧ, ସେ ଆମ ନାଁରେ ଅପପ୍ରଚାର କରୁଛି, ସେ ଅପପ୍ରଚାରକୁ ଆପଣମାନେ ଅନୁସନ୍ଧାନ କରନ୍ତୁ। କାରଣ ଆମେ ସ୍କୁଲ ଛାଡ଼ିଲା ବେଳକୁ ସମସ୍ତ ହିସାବପତ୍ର କରିବା ସହ ମୁଁ ଦେଇଥିବା ପଇସା ଧାର ତାର ମଧ୍ୟ ହିସାବପତ୍ର ଆମେ କରି ସମସ୍ତ ରକମ ଚୁକ୍ତି କରି ଆସୁଛୁ, ତାର ମେସେଜ୍ ମଧ୍ୟ ଆପଣ ଦେଖିପାରିବେ। କିନ୍ତୁ ସେମାନେ ସେ ଆମ ନାଁରେ ଅପପ୍ରଚାର କରିଚାଲୁଛି। ଏ ଜଘନ୍ୟ ଅପରାଧୀ ଯାହା ନାଁରେ ପୋଲିସ କେସ୍ ଏପର୍ଯ୍ୟନ୍ତ ଚାର୍ଜ ଚାଲିଛି, ମାନେ କେସ୍ର ମକଦ୍ଦମା ଚାଲିଛି। ସମ୍ମାନସ୍ପଦ ଆମ ସୁକିନ୍ଦା ଥାନାର ଆଇଆଇସି ସମ୍ମାନସ୍ପଦ ବିଲ୍ୱମଙ୍ଗଳ ସେଠୀ ସାହେବ ଏହାର ଅନୁସନ୍ଧାନ ମଧ୍ୟ କରିଛନ୍ତି। ଆପଣ ଥାନାରେ ମଧ୍ୟ ତାର ଅପରାଧ ପୃଷ୍ଠଭୂମି ବିଷୟରେ ଜାଣିପାରିବେ, ବିଓ ଅଫିସରେ ମଧ୍ୟ ଜାଣିପାରିବେ। ଏ ଅଧିକାଂଶ ପିଲାଙ୍କର ଟିସିକି ରଖିକିରି କେଉଁଠି ନାଁ ଲେଖେଇନି, ଟିସିକି ମାସ ମାସ ଧରି ପକାଇ ରଖି ସେ ପିଲାଙ୍କ ଭବିଷ୍ୟତ ଖେଳୁଛି। ତେଣୁ ଷ୍ଟାର ଏକ୍ସଲେନ୍ସରେ ଏବଂ ଜାଭିୟର ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ମୋର ଏକାନ୍ତ ଅନୁରୋଧ, ବନ୍ଧୁଗଣ, ଆମ କଥାର ସତ୍ୟାସତ୍ୟ ଉପଲବ୍ଧି କରି ଥରେ ଆସି ସ୍କୁଲରେ ଅନୁସନ୍ଧାନ କରନ୍ତୁ। ଆପଣ ପିଲା ନାଁ ବାସ୍ତବରେ କେଉଁଠି ଲେଖା ହେଇଛି ନା ଲେଖା ଯାଇନାହିଁ, ନଚେତ ଆପଣ ପିଲାଙ୍କ ଭବିଷ୍ୟତ ଅସୁରକ୍ଷିତ। ମୁଁ ଆପଣ ଶତ୍ରୁ ନୁହଁ, ଆପଣ ଏକାନ୍ତ ବନ୍ଧୁ ହିସାବରେ ଆପଣ ପିଲାଙ୍କ ଭବିଷ୍ୟତ କାମନା କରି ମୁଁ ଆଜି ଶପଥ ନେଇଛି। ମୁଁ ମୋର ହିନ୍ଦୁ ଭାଇ ଭଉଣୀମାନଙ୍କର, ହିନ୍ଦୁ ଅଭିଭାବକମାନଙ୍କର, ମୋର ହିନ୍ଦୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଏ ଅପରାଧୀ ହାତରେ କେବେ ଟେକି ଦେବି ନାହିଁ। ତେଣୁ ବନ୍ଧୁଗଣ, ତୁରନ୍ତ ସେ ସ୍କୁଲରୁ ନାଁ କାଟି ସେ ସ୍କୁଲରୁ ଟିସିକୁ ସଂଗ୍ରହ କରି ଆପଣ ତୁରନ୍ତ ପଳାଇ ଆସନ୍ତୁ, ନହେଲେ ଭବିଷ୍ୟତରେ ଆପଣମାନେ ମୋ ଭଳି ଅନୁତାପ କରିବେ। ଏତିକି ମୋର ଏକାନ୍ତ ଅନୁରୋଧ। ସର୍ବଶେଷରେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଇ ଏବଂ ଶେଷ ଅନୁରୋଧ କରି ଆଉ ଥରେ ଅନୁରୋଧ କରୁଛି, ଆପଣ ଥରେ ସତ୍ୟାସତ୍ୟ ଅନୁସନ୍ଧାନ କରି ସେ ସ୍କୁଲରୁ ତୁରନ୍ତ ବିଦାୟ ନେବାର ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ। ଦେଖିବା ତ କେଉଁଠି ଯିବ ସେ।